ମଣିଷ ସବୁକିଛି ପାଇବାକୁ ଚେଷ୍ଟା କରେ, କିନ୍ତୁ ନିଜ ଭୁଲ କେବେ ଖୋଜିବାକୁ ଚେଷ୍ଟା କରେନି। ଆଉ ଯଦି କେହି ତା'ର ଭୁଲକୁ ଦେଖାଇ ଦିଏ, ତେବେ ସେହି ବ୍ୟକ୍ତିଟିକୁ ତା'ର ପ୍ରଥମ ଶତ୍ରୁ ବୋଲି ଭାବିନିଏ। ମୃତ୍ୟୁ ଏମିତି ଏକ କୁଣିଆ, ଯଦି କାହା ଦୁଆରକୁ ଆସେ, ତାକୁ ଫେରାଇ ଦେବାର କ୍ଷମତା ଏ ଦୁନିଆର କୌଣସି ଲୋକଙ୍କ ପାଖରେ ନଥାଏ। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ କିମ୍ବା ମଶାଣିରେ, ତା'ର ପବିତ୍ରତା ପାଇଁ ସେ ପୂଜା ପାଇଥାଏ। ଠିକ୍ ସେମିତି ମଣିଷ ଦୁନିଆରେ ରହୁ କିମ୍ବା ନ ରହୁ, ତା'ର ସୁନ୍ଦର ଚେହେରା ପାଇଁ ନୁହେଁ, ବରଂ ତା'ର ସତ୍ ଚରିତ୍ର ଓ ବ୍ୟବହାର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ଏହା ସତ୍ୟ ନୁହେଁ କି? ରାଗ ଆଉ ଝଡ଼ ଦୁଇଟି ଯାକ ଏକା ପ୍ରକାରର, ଥମିଗଲା ପରେ ଜଣାପଡ଼େ ଯେ କେତେ କ୍ଷତି କରିଛି। କେହି ଜଣେ ମୋତେ ପସନ୍ଦ କରିବେ, ଏହା ଆତ୍ମବିଶ୍ୱାସ ନୁହେଁ। କେହି ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି, ଏହା ହିଁ ହେଉଛି ଆତ୍ମବିଶ୍ୱାସ। ଯଦି କାହାକୁ ନିଜର କରିପାରିବେ ନାହିଁ, ତେବେ ତାଙ୍କୁ ନିଜର କରିବାକୁ କଥା ଦିଅନ୍ତୁ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟିର ହୃଦୟ ବହୁତ କଷ୍ଟ ପାଏ। ଯେଉଁ ଲଢ଼େଇରେ ଶତ୍ରୁ କେହି ନିଜର ଥାଆନ୍ତି, ତେବେ ମଣିଷ ସେ ଲଢ଼େଇ କେବେ ଜିତିପାରେ ନାହିଁ। ଯଦି ଆପଣ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଭୁଲ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଉଥାଏ। ଯଦି ଜୀବନରେ ଦୁଃଖ ଥାଏ, ତେବେ ମନେ ରଖନ୍ତୁ, ମଣିଷ ସବୁବେଳେ ଦୁଃଖରୁ ହିଁ ଶିଖିଥାଏ ଓ ଆଗକୁ ବଢ଼ିଥାଏ। ଖୁସିରେ ତ ମଣିଷ ଶିଖିଥିବା ଶିକ୍ଷାକୁ ବି ଭୁଲିଯାଏ। ପଇସା ଦେଲେ ମେଡ଼ିସିନ ବି ଦୋକାନରେ ମିଳିଯିବ, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ମିଳିଯାଉ, ଏହା ହିଁ ପ୍ରାର୍ଥନା କରନ୍ତୁ। ନିଜ ଭଲ ଗୁଣ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ଯିଏ ବି ଆପଣଙ୍କୁ ଦୂରେଇ ଦେବ, ଦିନେ ନା ଦିନେ ସେ ଆପଣଙ୍କୁ ମନେ ପକାଉଥିବ। ଅତୀତକୁ ଭାବି କେବେ ମନ ଦୁଃଖ କରନ୍ତୁ ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁ ନାହିଁ, ଆଉ ଭବିଷ୍ୟତକୁ ଭାବି କେବେ ଚିନ୍ତା କରନ୍ତୁ ନାହିଁ। କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେମାନେ ନିମିତ୍ତ ମାତ୍ର। ଯଦି କୌଣସି କ୍ଷତି ହୋଇଯାଏ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଭଗବାନ ସେ ପର୍ଯ୍ୟନ୍ତ କୌଣସି ଜିନିଷ ଆପଣଙ୍କ ଠାରୁ ନିଅନ୍ତି ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ତା'ଠାରୁ ଭଲ ଜିନିଷ ଆପଣଙ୍କୁ ଦେଇନଥିବେ। ପଥରକୁ ଯୋଡ଼ିଲେ ଘର ତିଆରି ହୁଏ, ଆଉ ଘରକୁ ଯୋଡ଼ିଲେ ମନ ଉଲ୍ଲାସିତ ହୁଏ। କଥା ହେବା ପାଇଁ ସମୟର ଆବଶ୍ୟକ ନୁହେଁ, କିନ୍ତୁ ମନ ହେବା ଦରକାର। ଆତ୍ମା ସବୁବେଳେ ଜାଣିଥାଏ କି କେଉଁଟା ଭୁଲ, କେଉଁଟା ଠିକ୍, କିନ୍ତୁ ନିର୍ଦ୍ଦେଶ କେବଳ ମନକୁ ପରୀକ୍ଷା କରିବା ପାଇଁ ଦିଏ। ଯଦି ଦୁଃଖକୁ ଧ୍ୟାନ ଦେବେ, ତେବେ ସବୁବେଳେ ଦୁଃଖୀ ହିଁ ରହିବେ। ଯଦି ସୁଖ ଉପରେ ଧ୍ୟାନ ଦେବେ, ତେବେ ସବୁବେଳେ ସୁଖୀ ହିଁ ରହିବେ। କାହିଁକି ନା ଆପଣ ଯାହାକୁ ଧ୍ୟାନ ଦିଅନ୍ତି, ତାହା ହିଁ ହୋଇଥାଏ। କାରଣ ଧ୍ୟାନ ହିଁ ଜୀବନର ସବୁଠାରୁ ବଡ଼ ପୁଞ୍ଜି। ଜୀବନରେ ସବୁଠାରୁ ଅଧିକ ଦୁଃଖ ନିଜ ଲୋକଙ୍କ ଠାରୁ ହିଁ ମିଳିଥାଏ। ନା ସେ ଦୁଃଖ କାହାକୁ କହି ହୁଏ, ନା ସହି ହୁଏ, କେବଳ ଚୁପଚାପ ଆଖିରୁ ଲୁହ ଝରିଥାଏ। ନମସ୍କାର, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।